ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ଏଇଠି କହିବାକୁ ଚାହୁଁଛି କି ଆଜି ମୋର ୱିକ୍ ଅଫ୍ ଅଛି, ମାନେ କାମରୁ ଛୁଟି ଅଛି। ତ ଚା ପିଇକି ଫଟାଫଟ ଆମେ ସବୁ ରେଡ଼ି ହେଇଯାଇଥିଲୁ ଚାଉମିନ୍ ବନେଇବା ପାଇଁ। ଆମର ଛୁଟି ଦିନର ଗୋଟିଏ ପ୍ଲାନ୍ ଥାଏ, ନୂଆ ନୂଆ ରେସିପି ରୋଷେଇ କରିବୁ, ଆରାମସେ ଖାଇ ପିଇକି ଶୋଇବୁ। ଏଇଟା ହିଁ ଗୋଟିଏ ପ୍ଲାନ୍ ଥାଏ। ଆଉ ଚାଉମିନ୍ ବନେଇବାର ପ୍ଲାନିଂ ମୋର ଥିଲା ଯେହେତୁ, ତ ଚାଉମିନ୍ ମୁଁ ହିଁ ବନେଇଥିଲି। ଆଉ ରୋଷେଇ ମୋତେ ଆସେ ୟାର, ଯେହେତୁ ଓଡ଼ିଆ ଘର ଝିଅ, କିଛି ତ କାମ ଚଳିଲା ଭଳିଆ ରୋଷେଇ ମୋତେ ଆସୁଥିବ ନା। ତ ଯେ ମୋତେ ଏମିତି ରୋଷେଇ ଆସେ ଯେମିତିକି ମୁଁ ଏକଲା ରହିଲେ ଭୋକରେ ରହିବିନି। କିନ୍ତୁ ମୁଁ କୋଢ଼ିଆଣିଟା ୟାର, ରୋଷେଇ କରିବା ଫୋଷେଇ କରିବା ମୋ ଦ୍ୱାରା ହେବନି। ମୁଁ ଖାଲି ଖାଇବି, କହିବେ ଯଦି ଖାଇବି। ଆଉ ଚାଉମିନ୍ ଉପରେ କଞ୍ଚା ପିଆଜ ପକାଇ କାହାକୁ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟସରେ କହିବେ। ଆଉ ଚାଉମିନ୍ଟା ବହୁତ ବଢ଼ିଆ ହେଇଥିଲା। ଯେହେତୁ ମୁଁ ବନେଇଛି, ବଢ଼ିଆ ହିଁ କହିବି ନା। ଆରାମସେ ସକାଳୁ ସକାଳୁ ଚାଉମିନ୍ ପାର୍ଟି କରିସାରିବା ପରେ ବୋଉ ଏବେ କହୁଛନ୍ତି କି କିଛି ମିଠା କରିବା, ଯେମିତିକି ମୋ ବୋଉକୁ ବହୁତ ମିଠା ପସନ୍ଦ। ତ ଆଜି ମୋର ଛୁଟି ଥିଲା, ତ ସେଇ ମୌକାରେ କହିଲେ କି ଚାଲ କିଛି ଗୋଟେ ମିଠା ବନେଇବା। ତାପରେ ଆମର ପ୍ଲାନିଂ ହେଇଥିଲା କ୍ଷୀରି ବନେଇବାର, ଯେଉଁଟାକି ବହୁତ ବଢ଼ିଆ କ୍ଷୀରି ମୋ ବୋଉ ବନାନ୍ତି। ତ ତା ଦେହରେ ଅବିକା ଅନ୍ନପୂର୍ଣ୍ଣା ପତ୍ର ପକାଇବା ପାଇଁ ମୁଁ ଛାତକୁ ଯାଇଥିଲି। ଆମର ଛାତ ଉପରେ ଅନ୍ନପୂର୍ଣ୍ଣା ଗଛ ଆମେ ନିଜେ ଲଗେଇଛୁ, ତାପରେ ଆଲୋଭେରା ଗଛ, ବହୁତ ଗଛ ଲଗେଇଛୁ। ତ ତା ଦେହରୁ ଅନ୍ନପୂର୍ଣ୍ଣା ଗଛ ଏବେ ଛିଡ଼େଇ ସାରିଲୁଣି ପତ୍ର ଗୋଟେ, ତ ତାକୁ ଏବେ ନେବା। ବହୁତ ଖରା ହେଉଛି ଆଜି ନା, ତ ଯିବା କ୍ଷୀରି ବନେଇବା, ମାନେ କ୍ଷୀରିରେ ପକେଇକି। ୟାର ବାସ୍ନା ବହୁତ ବଢ଼ିଆ ଦିଏ କ୍ଷୀରିରେ ପକେଇଲେ। ତ ମୁଁ ଏଇଠି ବାଦାମ ଖାଉଥିଲି ଆଉ କ୍ଷୀରି ଏପର୍ଯ୍ୟନ୍ତ ହେଇନଥିଲା। ତ ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ମୁଁ ଖାଲିରେ ବସିଲେ ମୋତେ ଖାଲି ଭୋକ ହିଁ କରେ। ମାନେ ମୁଁ ଏମିତି ଆରାମସେ କାମ କରୁଥିବି ତ ଭୋକ କରେନି, କିନ୍ତୁ ଖାଲି ବସି ମାନେ ମୋ ପାଟି ଚାଲୁଥିବ। କ୍ଷୀରିର ଟେଷ୍ଟ ଅବଭିୟସଲି ବହୁତ ବଢ଼ିଆ ଥିଲା। ଆଉ ମୋର ବକର ବକର ଶୁଣିବା ପାଇଁ ମୋତେ ଫଲୋ, ଲାଇକ୍ ନିହାତି କରିବେ। ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ।